ବାଲେଶ୍ୱରର ଟ୍ରେନ୍ ଦୁର୍ଘଟଣା ପରେ ସିଏଜି ରିପୋର୍ଟ, ସଂସଦୀୟ ଷ୍ଟାଣ୍ଡିଂ କମିଟିର ପରାମର୍ଶକୁ ସରକାର ଗ୍ରହଣ ନକରିବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ କେଉଁଠି ନା କେଉଁଠି ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଲା, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ସ୍ପର୍ଶକାତର ଘଟଣା, ଏ ସମୟରେ ରାଜନୀତି ଉଚିତ ନୁହେଁ, ରାଜନୀତି କରିବା ଉଚିତ ନୁହେଁ। ତା ସତ୍ତ୍ୱେ ମଧ୍ୟ ବିରୋଧୀମାନେ ବିଭିନ୍ନ ପଏଣ୍ଟକୁ ନେଇ ଏ ପ୍ରସଙ୍ଗ ଉଠାଉଛନ୍ତି। ଯେତେବେଳେ କୁହାଯାଇଥିଲା ଯେ ସ୍ଥିତି ଠିକ୍ ନାହିଁ, ଟ୍ରାକ୍ର ସ୍ଥିତି ଠିକ୍ ନାହିଁ, ତାକୁ ଉନ୍ନତିକରଣ କରାଯିବାର ଆବଶ୍ୟକତା ଅଛି, ତାହେଲେ କାହିଁକି ଏସବୁ କରାଯାଇନଥିଲା, ଆକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ଯାହାକୁ ନେଇ ରାଜନୀତି ତୀବ୍ର ହୋଇଛି। ରେଳ ଦୁର୍ଘଟଣାରେ ଶତାଧିକ ଲୋକଙ୍କ ଜୀବନ ଅକାଳରେ ଚାଲିଗଲା, ଚାରିଆଡ଼େ ଦୁଃଖ ଆଉ ଶୋକର ଛାୟା, ଏହାକୁ ନେଇ ରାଜନୀତି ବି ତୀବ୍ର ହେବାରେ ଲାଗିଛି। ଦେଶର ପ୍ରମୁଖ ବିରୋଧୀ ରାଜନୈତିକ ଦଳ ଏ ପ୍ରସଙ୍ଗକୁ ନେଇ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ୍ କରୁଛନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣାରେ ରାଜନୀତି କରାଯିବା ଉଚିତ ନୁହେଁ, କିନ୍ତୁ ରେଳବାଇ କ୍ଷେତ୍ରର କିଛି ମୌଳିକ ପ୍ରସଙ୍ଗକୁ ନେଇ ଏବେ ଏକ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, କାରଣ ଯାହା ହେଉନା କାହିଁକି, ଦୁର୍ଘଟଣା କେତେବେଳେ କେଉଁଠି ହେବ ତାହା କହିହେବ ନାହିଁ। କିନ୍ତୁ ରେଳବାଇ କ୍ଷେତ୍ରରେ ଭିତ୍ତିଭୂମିଠାରୁ ଆରମ୍ଭ କରି ଯାହା ସବୁ ଆବଶ୍ୟକତା ତାହା ପୂରଣ କରାଯିବା ପ୍ରସଙ୍ଗକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏପରିକି ବିରୋଧୀଙ୍କ ଅଭିଯୋଗର ଗୁରୁତ୍ୱ ଆହୁରି ବଢ଼ିଛି ଯେତେବେଳେ ସିଏଜି ରିପୋର୍ଟର କଥା ଆସିଛି। ରେଳ ଦୁର୍ଘଟଣା ଓ ଲାଇନଚ୍ୟୁତ ଭଳି ଘଟଣାକୁ ରୋକିବା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ଯଥେଷ୍ଟ ନୁହେଁ ବୋଲି ସିଏଜି ରିପୋର୍ଟରେ ଦର୍ଶାଇଥିଲେ, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଇନଥିଲେ ବୋଲି କୁହାଯାଇଛି। 2022 ସେପ୍ଟେମ୍ବର ମାସରେ ରେଳ ସୁରକ୍ଷା ସମ୍ପର୍କିତ ସିଏଜି ରିପୋର୍ଟ ସଂସଦରେ ଉପସ୍ଥାପିତ ହୋଇଥିଲା। ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବେ କାର୍ଯ୍ୟକାରୀ ନହେବା, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଠିକ୍ ଭାବେ ନହେବା, ବିଭିନ୍ନ ଦୁର୍ଘଟଣା ପରେ ତଦନ୍ତ କମିଟି ଗଠିତ ହୋଇ ଦୁର୍ଘଟଣାର ରିପୋର୍ଟ ପ୍ରସ୍ତୁତ ହୋଇଥିଲେ ମଧ୍ୟ ରିପୋର୍ଟ ଦାଖଲ ନହେବା ଓ ରିପୋର୍ଟ ପରେ କିଛି ପଦକ୍ଷେପ ଗ୍ରହଣ କରାନଯିବା, ସଠିକ୍ ଢଙ୍ଗରେ ପାଣ୍ଠିର ବିନିଯୋଗ କରାନଯିବା ଆଦିକୁ ନେଇ ସିଏଜି ବହୁ ତ୍ରୁଟି ବାହାର କରିଥିଲେ। ଏପରିକି ରେଳ ଟ୍ରାକ୍ ନବୀକରଣ ପାଇଁ ପାଣ୍ଠି ନିୟମିତ ଭାବେ କମ୍ କରିବା ଓ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ଯଥେଷ୍ଟ ନଥିବାକୁ ନେଇ ମଧ୍ୟ ସିଏଜି ରିପୋର୍ଟରେ ଦର୍ଶାଇଥିଲେ। ଖାଲି ସେତିକି ନୁହେଁ, ଟ୍ରାକ୍ର ସ୍ଥିତି ଯାଞ୍ଚ କରିବା ପାଇଁ ଟ୍ରାକ୍ ରେକର୍ଡ଼ିଂ କାର୍ର ମଧ୍ୟ ଘୋର ଅଭାବ କଥା କୁହାଯାଇଥିଲା। ଟ୍ରାକ୍ ପରିଚାଳନା ବ୍ୟବସ୍ଥାକୁ ନେଇ ମଧ୍ୟ ସିଏଜି ପ୍ରଶ୍ନ ଉଠାଇଥିଲେ। ଏପରିକି ଗତ କିଛି ବର୍ଷ ମଧ୍ୟରେ ବହୁ ଟ୍ରେନ୍ ଦୁର୍ଘଟଣା ଓ ଲାଇନଚ୍ୟୁତ ଘଟଣାରେ ଟ୍ରାକ୍ ରକ୍ଷଣାବେକ୍ଷଣ ହିଁ ପ୍ରମୁଖ କାରଣ ସାଜିଥିଲା। ଏପରିକି ଦୁର୍ଘଟଣା ସମ୍ବନ୍ଧୀୟ ବହୁ ତଦନ୍ତର ରିପୋର୍ଟ ଦାଖଲ ହେଉନଥିବା ବେଳେ କିଛି ରିପୋର୍ଟକୁ ଗ୍ରହଣ କରାଯାଉନଥିଲା, ଯାହାକି ସିଏଜି ସାମ୍ନାକୁ ଆଣିଥିଲେ। ଏପରିକି ଟ୍ରେନ୍ ଦୁର୍ଘଟଣାଗୁଡ଼ିକର ଅନ୍ୟ ଏକ ପ୍ରମୁଖ କାରଣ କୁହାଯାଉଥିବା ଟ୍ରାକ୍ ନବୀକରଣ ପାଇଁ ପାଣ୍ଠି ହ୍ରାସ କରାଯିବା ସହ ଯାହା ଦିଆଯାଉଥିଲା ତାହା ବି ଖର୍ଚ୍ଚ ହେଉନଥିବା କୁହାଯାଇଛି। ତେଣୁ ସିଏଜି ଏତେ ସବୁ ତଥ୍ୟର ଖୁଲାସା କରିଥିଲେ ମଧ୍ୟ ଏସବୁକୁ ନା ଗୁରୁତ୍ୱ ଦିଆଯାଇଥିଲା, ନା କିଛି ପଦକ୍ଷେପ ଗ୍ରହଣ କରାଯାଇଥିଲା ବୋଲି ଆଲୋଚନା ହେଉଛି। ତେଣୁ ଏଭଳି ଏକ ଭୟାବହ ଦୁର୍ଘଟଣା ପରେ ଏସବୁ ତଥ୍ୟକୁ ନେଇ ବିରୋଧୀ କେନ୍ଦ୍ରର ବିଜେପି ସରକାରକୁ ସିଧାସଳଖ ଟାର୍ଗେଟ୍ କରୁଛନ୍ତି। ଏଭଳି ଏକ ଦୁଃସମୟରେ ରାଜନୀତି ନ କରିବାକୁ କହୁଥିବା ବିଜେପିକୁ ଏସବୁ ପ୍ରଶ୍ନ ପଚାରୁଛନ୍ତି ବିରୋଧୀ। ବିଶେଷଜ୍ଞ, ସଂସଦୀୟ କମିଟି ଓ ସିଏଜି ରିପୋର୍ଟରେ ଏ ସମ୍ବନ୍ଧୀୟ ଚେତାବନୀ ଓ ପରାମର୍ଶକୁ ଅଣଦେଖା କରିବା ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ତେଣୁ ମାନବିକତା ଓ ନୈତିକତା ଆଧାରରେ ଶୀର୍ଷ ସ୍ତରରେ ଥିବା ବ୍ୟକ୍ତିବିଶେଷଙ୍କୁ ଉତ୍ତରଦାୟୀ କରାଯିବ କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ଏପରିକି ରେଳବାଇରେ ଖାଲି ପଡ଼ିଥିବା ପଦ ଓ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ ବ୍ୟୟବରାଦ କମ୍ କରାଯିବା ପ୍ରସଙ୍ଗରେ କାହାକୁ ଦାୟୀ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଲାଲ ବାହାଦୁର ଶାସ୍ତ୍ରୀ, ନୀତିଶ କୁମାର, ମାଧବରାଓ ସିନ୍ଧିଆ ନୈତିକତା ପାଳନ କରିଥିବା ବେଳେ ବର୍ତ୍ତମାନର ରେଳମନ୍ତ୍ରୀଙ୍କୁ ଇସ୍ତଫା ଦେବା କ'ଣ ଦରକାର ନାହିଁ କି ବୋଲି ଟ୍ୱିଟ୍ ମାଧ୍ୟମରେ ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ସେପଟେ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ଏସବୁ ଅବହେଳାକୁ ଦର୍ଶାଇ କେନ୍ଦ୍ରର ବିଜେପି ସରକାରକୁ ପ୍ରଶ୍ନ କରିଥିଲେ ଆମ୍ ଆଦମୀ ପାର୍ଟି ସାଂସଦ ତଥା ରେଳବାଇ ଷ୍ଟାଣ୍ଡିଂ କମିଟି ସଦସ୍ୟ ସନ୍ଦୀପ ପାଠକ। ଅନ୍ୟାନ୍ୟ ବିରୋଧୀ ଦଳର ନେତାମାନେ ଏହି ବଡ଼ ଦୁର୍ଘଟଣାକୁ ନେଇ ବିଜେପିକୁ ଟାର୍ଗେଟ୍ କରୁଥିଲେ ମଧ୍ୟ ସିଏଜି, ଷ୍ଟାଣ୍ଡିଂ କମିଟି ଓ ବିଶେଷଜ୍ଞଙ୍କ ରିପୋର୍ଟକୁ ଅଣଦେଖା କରାଯିବା ପ୍ରସଙ୍ଗ କେନ୍ଦ୍ର ସରକାରଙ୍କୁ ଅଡ଼ୁଆରେ ପକାଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ।
ଓଡ଼ିଶା ସମ୍ବାଦ।